ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦୀର୍ଘ 18 ଦିନ ଧରି ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦସ୍ତଖତ ଅଭିଯାନ ଜାରି ରହିଛି। ଆଜିକୁ ପ୍ରାୟ 18 ଦିନ ଧରି ସହରର ବିଭିନ୍ନ ସାହିର ଘର ଘର ବୁଲି ଗୃହକର୍ତ୍ତା ଛାତ୍ରଛାତ୍ରୀ ଆଇନଜୀବୀ ଶିକ୍ଷାବିତ୍ ଖବରଦାତାଙ୍କ ନିକଟରେ ପହଞ୍ଚି ବ୍ରହ୍ମପୁରଠାରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଦସ୍ତଖତ ଗ୍ରହଣ ସାଙ୍ଗକୁ ପ୍ରଚାରପତ୍ର ବଣ୍ଟନ କରାଯାଇଛି। ଆଗାମୀ 3 ତାରିଖ ଦିନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯିବାକୁ ନେଇ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ମଞ୍ଚର ପ୍ରତିଷ୍ଠାତା ତଥା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ହିମାଂଶୁ ପଟ୍ଟନାୟକ, ଲଳିତ ସାହୁ, ସନ୍ତୋଷ ମହାନ୍ତି, ଆଇନଜୀବୀ ପ୍ରଭାସ ସାହୁଙ୍କ ସମେତ ବିଭିନ୍ନ ସାହିର ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ଯୋଗଦାନ କରିଥିଲେ। ଆସନ୍ତା 5 ତାରିଖ ଦିନ 11ଟାରୁ ମଧ୍ୟାହ୍ନ 1-2 ଘଣ୍ଟା ଧରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଭିଡ୍ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ପ୍ରତୀକ ଧାରଣା ଦିଆଯିବା ସହ ବ୍ରହ୍ମପୁରବାସୀଙ୍କ ସମୂହ ସ୍ୱାର୍ଥ ଓ ବିକାଶ ପାଇଁ ଏହି ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସଂଘର ସଭାପତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।